Hello, Mama. Now everything is fine. Actually, ମୁଁ ଜାଣି ନଥିଲି ଏକ ସାଙ୍ଗ ଏଠି ଜଣେ ଆରେ ତୁ ଆମ ଏରିଆକୁ ଆସିଛୁ ଅଥଚ ମତେ ଜଣେ ତୁ କ'ଣ ଭାବିଲୁ ସବୁ ପୋଲିସ କ'ଣ ସମାନ? ଆରେ ନାଇଁ ସେମିତି କିଛି ନାହିଁ। ମୁଁ ତ ଭାବିଥିଲି ତତେ ସରପ୍ରାଇଜ ଦେବା ପାଇଁ, ହେଲେ ଏଠିକି ଆସିଲା ପରେ ମୁଁ ତ ନିଜେ ସରପ୍ରାଇଜ ହେଇଗଲି। ପ୍ରଥମେ ସେ ସ୍ନାଚର ହାତରେ ପଡିଲି, ଆଉ ତାପରେ ତୁ ତ ସବୁ ଜାଣିଛୁ ଆଉ। ସେ ଆମକୁ ବହୁତ ହେଲ୍ପ କଲେ। ସ୍ନାଚର ଏବେ ହାଜତରେ। ହଉ ରହୁଛି। Okay, keep enjoy. ମୁଁ ଆସୁଛି। Nice to meet you. ଆଉ ଏମିତି ପ୍ରୋବ୍ଲେମ କେବେ ବି ହବନି। ଆଜିଠୁ ମୁଁ ତମ ଛାଇ ହେଇ ରହିବି। बेकाबू दिल